ଆଜି ଆମେ ଆପଣଙ୍କୁ ନେଇଯିବୁ ଓଡ଼ିଶାର ଯାଜପୁର ଜିଲ୍ଲାର ଏକ ପବିତ୍ର ଐତିହାସିକ ସ୍ଥଳ, ଯାହାର ନାମ ବ୍ୟାସ ସରୋବର। ପୌରାଣିକ କଥା ଅନୁସାରେ ମହର୍ଷି ବ୍ୟାସଦେବ ଏଠାରେ ମହାଭାରତର ଶେଷ ଅଂଶ ରଚନା କରିଥିଲେ। ସେଥିପାଇଁ ଏହି ସ୍ଥାନକୁ ବ୍ୟାସପୀଠ ବୋଲି ମଧ୍ୟ କୁହାଯାଏ। ଆଜି ବ୍ୟାସ ସରୋବର କେବଳ ଧାର୍ମିକ ସ୍ଥାନ ନୁହେଁ, ଏହା ପର୍ଯ୍ୟଟନ ସ୍ଥଳ ଭାବରେ ମଧ୍ୟ ପରିଚିତ। ଏଠାରେ ଦୁର୍ଯ୍ୟୋଧନଙ୍କ ସହିତ ଜଡ଼ିତ ଏକ ରୋମାଞ୍ଚକ କଥା ମଧ୍ୟ ଅଛି। କୁହାଯାଏ, ମହାଭାରତ ଯୁଦ୍ଧ ପରେ ଦୁର୍ଯ୍ୟୋଧନ ଏହି ସରୋବରରେ ଲୁଚି ରହିଥିଲେ। ଭୀମ ତାଙ୍କୁ ଖୋଜି ଏଠାରେ ତାଙ୍କ ସହିତ ଶେଷ ଯୁଦ୍ଧ ମଧ୍ୟ କରିଥିଲେ। ବ୍ୟାସ ସରୋବର ହେଉଛି ଆମ ପୌରାଣିକ ଇତିହାସର ଏକ ଜୀବନ୍ତ ପ୍ରମାଣ। ଏହା ଆମକୁ ମହାଭାରତର କଥା ମନେ ପକାଇ ଦିଏ ଓ ଆଧ୍ୟାତ୍ମିକତା ସହ ଯୋଡ଼ି ରଖେ। ପ୍ରତିବର୍ଷ ଭୌମ୍ୟ ଏକାଦଶୀ, ଯାହାକୁ ବଡ଼ ଏକାଦଶୀ ମଧ୍ୟ କୁହାଯାଏ, ସେହି ସମୟରେ ଏଠାରେ ଏକ ବଡ଼ ମେଳା ଲାଗେ। ଏହି ମେଳା ପ୍ରାୟ 10ରୁ 11 ଦିନ ପର୍ଯ୍ୟନ୍ତ ଚାଲେ। ଭଜନ କୀର୍ତ୍ତନ, ପୂଜା ନାଟକ ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ।